ନା ଆଦି ଅଛି ନା ଅନ୍ତ, ସେ ସର୍ବବ୍ୟାପୀ। କୀଟଠୁ ସ୍ଥାବରଜଙ୍ଗମ ପର୍ଯ୍ୟନ୍ତ ସର୍ବତ୍ର ବିଦ୍ୟମାନ। ଭାବ ଓ ଭକ୍ତିର ଡୋରିରେ ସେ ବନ୍ଧା। ପୁଣି ଥରେ ସାହିତ୍ୟ ଆସରକୁ ସୁସ୍ୱାଗତ। ମୁଁ ମୋନାଲିସା ବେହେରା। ମୋ କବିତାର ଶୀର୍ଷକ ଚରଣୀ ଶରଣ। ତୁମେ ନିରାକାର, ତୁମେ ନିର୍ଗୁଣ, ତୁମେ ନିରଞ୍ଜନ, ପୁଣି ସର୍ବବ୍ୟାପୀ। କୀଟଠୁ ସ୍ଥାବରଜଙ୍ଗମ ପର୍ଯ୍ୟନ୍ତ ପରିବ୍ୟାପ୍ତ। ନା ଆଦି ଅଛି ନା ଅନ୍ତ, ସର୍ବତ୍ର ତୁମକୁ ଉପଲବ୍ଧି କରେ। ଦିନହୀନ ମାନବଟିଏ କେମିତି ଅବା ଡାକିବି? ତନ୍ତ୍ରମନ୍ତ୍ର ଜଣା ନାହିଁ। ଶୁଣିଛି ତୁମେ ଦାସିଆ ଗୌରୀଠାରୁ ନଡ଼ିଆ ନେଲ। ମୋର ତୁମ ରାଧାରାଣୀଙ୍କର ଭାବ ନାହିଁ। ସେଦିନ କେତେ ଯେ ଡାକିଥିଲେ, ସେଦିନ କେତେ ଯେ ଡାକିଥିଲି, ଟିକିଏ ବି କାହିଁ ଶୁଣିଲନି। ତୁମ ଉପରେ ଅଭିମାନ କରିଛି, ହେଲେ ତୁମର ପ୍ରତିଛବି ଦେଖିବା ମାତ୍ରକେ ସବୁ ରାଗ କୁଆଡ଼େ ଉଭେଇଗଲା। କି ଯାଦୁ ଜାଣିଛ, ଏ ହୃଦୟ ବି ତୁମ ପାଖରେ ବନ୍ଧା। ପିଲାଟି ବେଳରୁ ତୁମରି ଠାରେ ଶରଣ ପଶିଛି। ସବୁ ଭକ୍ତି ନୈବେଦ୍ୟ ସମର୍ପିଲି, ଗ୍ରହଣ କରିବ, ଫେରାଇବନି। ଧନ୍ୟବାଦ।